ନମସ୍କାର, ମୁଁ ମଧୁସ୍ମିତା, ଗୋଟେ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁଦମ ତିଆରି କରିବା। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସବୁ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ମସଲା ତିଆରି କରିବା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ରଖିଥିଲି, ତାକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ନେଉଛି। ସାଙ୍ଗରେ ନେଉଛି 6-7 କୋଲା ରସୁଣ ଆଉ 1 ଇଞ୍ଚ ଅଦାକୁ ଚପ୍ କରିକି। 2-3 ଚାମଚ ପାଣି ଦେଇକି ଆକୁ ଆମେ ପ୍ରଥମେ ଗ୍ରାଇଣ୍ଡ କରିନେବା। ଏଇଠି ଦେଖନ୍ତୁ, ମସଲା ରେଡ଼ି ହେଇଯାଇଛି। ୟାକୁ ସାଇଡ଼ରେ ରଖିବା। କଡ଼େଇରେ ଗରମ କରିନେବା 3 ଟେବଲ୍ ସ୍ପୁନ୍ ସୋରିଷ ତେଲ। ତେଲ ଗରମ ହେଲେ ଏଥିରେ କିଛି ଗୋଟା ଗରମ ମସଲା ପକାଇବା, ଯେମିତିକି ଦୁଇଟି ଗୁଜୁରାତି, ଗୋଟେ ଦାଲଚିନି, 2-3ଟି ତେଜପତ୍ର। ଗୁଜୁରାତିର ମୁହଁକୁ ଖୋଲିକି ନେବେ। ଗରମ ମସଲା ପକାଇ ସାରିକି ପକାଇଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ। ଭଲ ଭାବରେ ମିଶାଇ ନେବା ଆଉ ଏଥିରେ ପକାଇଦେବା ଏଥର ବାଟିକି ରଖିଥିବା ପିଆଜ, ଅଦା, ରସୁଣର ପେଷ୍ଟ। ମସଲାକୁ ବହୁତ ଭଲ ଭାବରେ ଗୋଳେଇ ନେବା। ଏହାକୁ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା, ଯେମିତି ମସଲା ବିଲକୁଲ ତେଲ ଛାଡ଼ି ନେବ। ଏଇଠି ଦେଖନ୍ତୁ, ମସଲା ଏମିତି ଭାଜିକି ଡ୍ରାଏ ହେଇଗଲାଣି। ଏବେ ଏଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟରକୁ ଚପ୍ କରିକି ପକାଇ ନେବା ଆଉ ସାଙ୍ଗରେ ଟମାଟରକୁ ସଫ୍ଟ କରିବା ପାଇଁ ବା ନରମ କରିବା ପାଇଁ ଟିକେ ଲୁଣ ପକାଇ ନେବା। ଭଲ ଭାବରେ ସବୁ ଜିନିଷକୁ ମିଶାଇ ନେବା। ଟମାଟରକୁ ଟିକେ ନରମ ହେବା ପର୍ଯ୍ୟନ୍ତ କୁକ୍ କରିବାକୁ ପଡ଼ିବ, ତେଣୁ ଏହାକୁ କଭର୍ କରିକି 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା। 2 ମିନିଟ୍ ପରେ କଭର୍ ଖୋଲିକି ଥରେ ଗୋଳେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ଆହୁରି ୟାକୁ ଭାଜି ନେବା। ଆପଣ ଦେଖିପାରିବେ, 1 ମିନିଟ୍ ପରେ ଟମାଟର ବଢ଼ିଆ ନରମ ହେଇଗଲାଣି। ଏବେ ଆମେ ଏଥିରେ ପକାଇଦେବା 1 ଚାମଚ ଭରିକି ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚ ଜିରା ଗୁଣ୍ଡ। ଭଲ ଭାବରେ ମିଶାଇ ନେବା। 1 ମିନିଟ୍ ମସଲା ଗୁଡ଼ିକୁ ଆହୁରି କଷି ନେବା। ଆଳୁଦମ କରିବା ପାଇଁ ମୁଁ ଆଳୁ ସିଝେଇକି ରଖିଛି, ତେଣୁ ମୁଁ କଞ୍ଚା ଆଳୁ ଏଠି ୟୁଜ୍ କରିବିନି, ସିଝା ଆଳୁ ୟୁଜ୍ କରିବି। ମସଲା ଏମିତି ଭଲ ଭାବରେ କଷି ହେଇସାରିଲା ପରେ ଏବେ ଆମେ ଏଥିରେ ପକାଇ ନେବା ଆଳୁ। ଏଇଠି ଦେଖନ୍ତୁ, ମୁଁ 4ରୁ 5ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଥିଲି। ତାକୁ ମୁଁ ବଏଲ୍ କରିନେଇଥିଲି ବା ସିଝେଇ ନେଇଥିଲି ଆଉ ତାପରେ ସିଝେଇକି ମୁଁ ଆକୁ ଏମିତି ଚାରି ଚାରି ଫାଳ କରିକି କାଟି ନେଇଛି। ମସଲା ଆମର ଭଲ ଭାବେ କଷି ହେଇଗଲା ପରେ ଏ ଆଳୁକୁ ଆମେ ମସଲାରେ ପକାଇ ନେବା। ଭଲ ଭାବରେ ଗୋଳେଇ ନେବା। 1 ମିନିଟ୍ ପର୍ଯ୍ୟନ୍ତ ମସଲା ସାଙ୍ଗରେ ଆଳୁକୁ କଷି ନେବା। ଏବେ ଆମେ ଏଥିରେ ଝୋଳ ପାଇଁ ପାଣି ଦେଇଦେବା। ମୁଁ ଏଠି 2 ଗ୍ଲାସ୍ ପାଣି ଦେଉଛି। ଆପଣ ନିଜର ଇଣ୍ଟରେଷ୍ଟ ହିସାବରେ ଝୋଳ ରଖିବେ, କମ୍ କିମ୍ବା ବେଶୀ, ଯେମିତି ଆପଣଙ୍କୁ ପସନ୍ଦ। ପାଣି ଦେଲା ପରେ ଏବେ ଏଥିରେ ଲୁଣ ପକାଇଦେବା। ଆମେ ଆଗରୁ ବି ଟିକେ ମସଲାରେ ଲୁଣ ପକାଇଥିଲେ, ତେଣୁ ଦେଖିକି ପକାଇବେ। ଭଲ ଭାବରେ ଗୋଳେଇ ନେବା। କଭର୍ ଲଗାଇ ନେବା। 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 5 ମିନିଟ୍ ହେଇଗଲାଣି, କଭର୍ ଖୋଲି ନେବା। ଏବେ ଆମେ ଏଥିରେ ପକାଇଦେବା 1 ଚାମଚ ଗରମ ମସଲା ପାଉଡ଼ର। ଗରମ ମସଲା ପାଉଡ଼ର ରେସିପି ମୁଁ ଅଲରେଡ଼ି ସେୟାର କରିସାରିଛି ମୋ ଚ୍ୟାନେଲରେ। ଉପରେ ଆସୁଥିବା I ବଟନରେ କ୍ଲିକ୍ କରିକି ଆପଣ ସେଇ ରେସିପିକୁ ଦେଖିପାରିବେ। ଗରମ ମସଲା ପକାଇ ସାରିଲା ପରେ ଆପଣ ତରକାରୀକୁ ଆଉ ବେଶୀ ଫୁଟେଇବେନି, 1 ମିନିଟ୍ ଫୁଟେଇ ନେବ ଆଉ ତାପରେ ଚପ୍ କରିକି କିଛି ଧନିଆ ପତ୍ର ପକାଇ ନେବା। ତରକାରୀ ଏଥର ଆମର ବଢ଼ିଆ ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଏବେ ଆମେ ତରକାରୀକୁ ଗୋଟେ ସର୍ଭିଂ ବୋଲ୍ରେ ସର୍ଭ କରିନେବା। ଆଜିର ମୋର ଏଇ ସହଜ ଆଳୁଦମର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।